ପିଲାମାନେ କେମିତି ଅଛ? ଆଶା କରୁଛି ତୁମେମାନେ ଏପରି ମହାମାରୀ ସମୟରେ ସମସ୍ତେ ସୁରକ୍ଷିତରେ ଥିବ। ଆଜି ଆମେ ଏକ ଏମିତି ବିଷୟରେ ଆଲୋଚନା କରିବା ଯାହା ଆମ ପାଇଁ ସାଧାରଣ, ମାତ୍ର ଅନେକ କଥା ଯାହା ଆମେ ଜାଣିନୁ। ଏହା ବିଷୟରେ ଜାଣିବା ପାଇଁ ଆମେ ଆଜି ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା। ଏହା ସବୁ ଜାଣିବା ଆମ ପାଇଁ ବହୁତ ଜରୁରୀ। ଆଚ୍ଛା ପିଲା, କହିଲ ସବୁଠୁ ଦରକାରୀ ଜିନିଷ କ'ଣ? ଖାଦ୍ୟ, ବସ୍ତ୍ର ଓ ବାସଗୃହ। ମାନେ ଖାଦ୍ୟ ଖାଇବା ସବୁଠୁ ପ୍ରଥମ ଆବଶ୍ୟକତା। ତାହେଲେ ଆମେ କ'ଣ ସବୁ ଜିନିଷ ଖାଇଥାଉ? ନା, ଏପରି ଜିନିଷ ଯାହା ଆମ ଶରୀର ପାଇଁ ସବୁଠୁ ବେଶୀ ଦରକାରୀ ଓ ସ୍ୱାସ୍ଥ୍ୟପ୍ରଦ ତାହା ଆମେ ଖାଇଥାଉ। ତାକୁ ଆମେ ଖାଦ୍ୟ କହୁ। ତେବେ ଆମେ ଖାଦ୍ୟ ଖାଇଲା ପରେ କ'ଣ ହେଇଥାଏ? ଆସ ଜାଣିବା। ପ୍ରଥମେ ଏହି ଚିତ୍ରଟିକୁ ଲକ୍ଷ୍ୟ କର। ତୁମେ ଦେଖିପାରିବ ଯେ ଆମେ ଖାଇଲା ବେଳେ ଭଲକି ଚୋବାଇ ଖାଇଥାଉ। ଆମ ଦାନ୍ତ ଜିଭରେ ଭଲକି ଚୋବାଇ ଖାଇଥାଉ। ଏହି ସମୟରେ ଆମ ପାଟିରେ ଥିବା ଲାଳ ଗ୍ରନ୍ଥିରୁ ଲାଳ ଝରି ଖାଦ୍ୟରେ ମିଶେ। ଏହା ଫଳରେ ଏଠାରେ ଖାଦ୍ୟ ସରଳୀକୃତ ହେବା ଆରମ୍ଭ ହୁଏ। ତାପରେ ସେହି ଲାଳ ମିଶା ଖାଦ୍ୟ ଆମ ଖାଦ୍ୟ ନଳୀ ଦେଇ ପାକସ୍ଥଳୀକୁ ପହଞ୍ଚେ। ସେଠି କିଛି ସମୟ ପାଇଁ ଖାଦ୍ୟ ଗଚ୍ଛିତ ହୋଇ ରହେ। ଯକୃତ ଓ ଅଗ୍ନାଶୟରୁ ଝରୁଥିବା ପାଚକ ରସ ଖାଦ୍ୟ ସହ ମିଶି ଏହା କ୍ଷୁଦ୍ରାନ୍ତକୁ ପ୍ରବେଶ କରେ। ଏଠାରେ ଖାଦ୍ୟର ସମ୍ପୂର୍ଣ୍ଣ ପଚନ ପ୍ରକ୍ରିୟା ହୋଇଥାଏ ଏବଂ ଖାଦ୍ୟର ସମସ୍ତ ଜୀବସାର ଏହି କ୍ଷୁଦ୍ରାନ୍ତରେ ଥିବା ରକ୍ତନଳୀ ଦ୍ୱାରା ଶୋଷିତ ହୋଇଥାଏ ଏବଂ ଏହାପରେ ବାକିତକ ବୃହତ୍ତନ୍ତ୍ରକୁ ଯାଏ। ଏଠାରେ ସେହି ଖାଦ୍ୟରୁ ଜଳ ଅବଶୋଷଣ ଘଟିଥାଏ ଏବଂ ଶେଷରେ ତାହା ଅବଶିଷ୍ଟାଂଶ ବା ମଳ ଆକାରରେ ଆମ ମଳଦ୍ୱାର ଦେଇ ବାହାରି ଆସେ। ତେବେ ଏହା ଥିଲା ଆମ ଶରୀରର ପାକ ପ୍ରକ୍ରିୟା। ଏହା ଶୁଣିବାକୁ ସରଳ ଲାଗୁଥିଲେ ମଧ୍ୟ ଅନେକ ଜଟିଳ ପ୍ରକ୍ରିୟା ମଧ୍ୟ ଦେଇ ଗତି କରିଥାଏ। ଆସ ସେହି କେତୋଟି ପ୍ରକ୍ରିୟା ବିଷୟରେ ଜାଣିବା। ଯେମିତି ଅବଶୋଷଣ। ଅବଶୋଷଣ ହେଲା ସମସ୍ତ ସରଳୀକୃତ ଖାଦ୍ୟ ଯଥା ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀରୁ କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିଥାଏ। ସେହି ପ୍ରକ୍ରିୟାକୁ ଅବଶୋଷଣ କୁହାଯାଇଥାଏ। ଆତ୍ମୀକରଣ ପ୍ରକ୍ରିୟା। ଆତ୍ମୀକରଣ ପ୍ରକ୍ରିୟା ହେଲା ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶକୁ କୋଷ ନିକଟକୁ ଯାଇଥାଏ ଏବଂ ସେହିଠାରେ ଶକ୍ତି ମୋଚନ ହେବା ସହିତ ଅନେକ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ସେଇଥିପାଇଁ କୁହାଯାଏ କି ଆମେ ଖାଦ୍ୟରୁ ଶକ୍ତି ପାଇଥାଉ। ତାହେଲେ ପିଲାମାନେ, ଆଜି ତୁମେ ସରଳ ଭାବରେ ଆମ ଶରୀରର ପାକତନ୍ତ୍ର ପ୍ରକ୍ରିୟାକୁ ଜାଣିଲ। ଆଶା କରୁଛି ତୁମେ ସମସ୍ତେ ଏହା ଠିକ୍ ଭାବେ ବୁଝିପାରିଥିବ। ଆଜି ପାଇଁ ଏତିକି। ଆଗକୁ ପୁଣି ଅନେକ ଏମିତି କଥା ସରଳ ଭାବେ ଛୋଟ ଛୋଟ କରି ଜାଣିବା। ଧନ୍ୟବାଦ।